ଆଜି ପ୍ରମୋଦ ବାବୁଙ୍କର ଏଇ ଯୋଉ ଷ୍ଟ୍ରାଟେଜି ପାଇଁ ସିଏ ଆଜି ବିଶ୍ୱ ଚମ୍ପିୟନ ହେଇପାରିଛନ୍ତି। ଦେଖିଥିବି ତାଙ୍କ ଖେଳକୁ ସେ ସାମ୍ନା ପ୍ଲେୟରକୁ ବହୁତ ସାରା ମାନେ ତାଙ୍କୁ ହାରାସମେଣ୍ଟ କଲା, ତାଙ୍କୁ ଆଡଭାଣ୍ଟେଜ୍ ଖେଳ ଖେଳିଲା, ଯାହାଫଳରେ ସିଏ ହତାଶ ହେଲେ ଏବଂ ତାଙ୍କ ନେକ୍ସଟ ସିମେଷ୍ଟରେ ତାଙ୍କୁ ସିଏ ମାତ୍ ଦେଲେ ଏବଂ ବହୁତ ସୁନ୍ଦର ଫିନିସିଂ କଲେ। ତାଙ୍କର ଖେଳକୁ ମଧ୍ୟ ଦେଖିଛନ୍ତି ଆଜି ମ୍ୟାଚ୍ରେ କିଭଳି ଭାବେ ଦମଦାର ପ୍ରଦର୍ଶନ, 21-14 ପ୍ରଥମ ସେଟ୍ରେ, 21-17 ଦ୍ୱିତୀୟ ସେଟ୍ରେ। ଦେଖନ୍ତୁ ପ୍ରଥମ ସେଟ୍ରେ ତାଙ୍କୁ ବହୁତ ଭଲ ଭାବରେ ହରାଇଥିଲେ, କିନ୍ତୁ ସେକେଣ୍ଡ ସେଟ୍ରେ କ'ଣ କଲେ ଷ୍ଟ୍ରାଟେଜି ଚେଞ୍ଜ କଲେ ଏବଂ ସେ ଷ୍ଟ୍ରାଟେଜିରେ କ'ଣ ହେଲା ନା ତାଙ୍କୁ ଯେଉଁ ପଦକ୍ଷେପ ଥିଲା ନାହିଁ ତାଙ୍କୁ ସୁନ୍ଦର ଭାବେ ପ୍ରଦର୍ଶନ କଲେ ଏବଂ ଦେଖିବେ ସେଥିରେ ତାଙ୍କୁ ଫାଷ୍ଟ ତାଙ୍କୁ ଷ୍ଟ୍ରାଟେଜି ଥିଲା କି ନାହିଁ ତାଙ୍କୁ ତାଙ୍କୁ ଆଡ଼ଭାଣ୍ଟେଜ୍ ଖେଳିଲେ ସାମ୍ନା ପ୍ଲେୟରଙ୍କୁ, କିନ୍ତୁ ସେ ଷ୍ଟ୍ରାଟେଜି ତାଙ୍କୁ ଫେଲ୍ ମାରିଲା, ସାମ୍ନା ପ୍ଲେୟର ଭିତରଲୋ ଏବଂ ପ୍ରମୋଦ ଭଗତ ବିଜୟ ପାଇଲେ। ଗୋଟେ ଜିନିଷ ରାଖଲ ଭାଇ ଲକ୍ଷ୍ୟ କରିଥିବା, ପ୍ରଥମ ସେଟ୍ ଜିତିବା ପରେ ଯେଉଁଭଳି ଭାବେ ତାଙ୍କର ମନୋବଳ ବୃଦ୍ଧି ପାଇଥିଲା ଏବଂ ଅଧିକ ଆହୁରି ଆଟାକିଂ ଖେଳିପାରିଥିଲେ। ଆକ୍ଚୁଆଲି ପ୍ରଥମ ସେଟ୍ ତାଙ୍କ ଯେହେତୁ ତାଙ୍କ ଆଡ଼ଭାଣ୍ଟେଜ୍ ମିଳିଥିଲା ପ୍ରଥମ ସେଟ୍ ଜିତି ଯାଇଥିଲେ ଏବଂ ସେକେଣ୍ଡ ସେଟ୍ ତାଙ୍କର କ'ଣ ହେଲା ନା ତାଙ୍କୁ ବହୁତ ମାନେ ଆଡ଼ଭାଣ୍ଟେଜ୍ ଯେହେତୁ ମିଳିଥିଲା ସିଏ ପୁରା କନଫିଡେନ୍ସ ସହିତ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ।